+3 4th सेमिस्टर पॉलिटिकल साइंस ऑनर्स रो कोर पेपर 10 रो दुईटी लॉन्ग क्वेश्चन डिस्कस करिबा जाके आपनको 4th सेमिस्टर रे हेल्प करिवो। वीडियो यदि स्किप न करी शेष पर्यंत देखंतु। कोर पेपर 10 रो दुईटी लॉन्ग क्वेश्चन। प्रथम क्वेश्चन टी होची सार्वभौमत्व अर्थ कोन या लक्ष्य गुटिक आलोचना कर। व्हाट इज सॉवरेनिटी, डिस्कस अबाउट इट्स कैरेक्टरिस्टिक्स। एटा गोटे। नेक्स्ट क्वेश्चन होची आधुनिक युगर जाति राष्ट्र व्यवस्था रे परिवर्तित धारा विषय विश्लेषण कर। एनालिसिस द चेंजिंग नेचर ऑफ द नेशन स्टेट सिस्टम इन प्रेजेंट कॉन्टेक्स्ट। आधुनिक युगर जाति राष्ट्र व्यवस्था रे परिवर्तित धारा विषय विश्लेषण करिबा। प्रथम क्वेश्चन रे आसुची सार्वभौमत्व अर्थ कोन यार लक्षण गुटिक आलोचना कर। एबे डिस्कस करिबा। प्रत्येक जातीय राष्ट्र नेशन स्टेट तार भौगोलिक सीमारेखा मध्य ही सीमित थाए। मध्ययुग राष्ट्र परिसीमा गुरुत्व एत परिणाम उपलब्ध हो नाला। मध्ययुग कौन ना परिसीमार गुरुत्व एत परिणाम उपलब्ध हो नाला। व्यक्ति माने निर्भय गोटे देश अन्य देश को यातायात करें, किंतु समयानुक्रमे भूखंड बा भौगोलिक स्थिति राष्ट्र एक परिचय रूपे परिगणित है। फल राष्ट्र मान क्रमागत भाव अन्य राष्ट्र सीमा को अतिक्रम करने को चेष्टा कले। किस ना गोटे राष्ट्र लोक मैंने राष्ट्र जावाई चेष्टा कले। आ कौन ना द्वितीय विश्वयुद्ध पूर्व पृथ्वी जिते गुटे युद्ध होती से गुड़िक राष्ट्र भौगोलिक सीमा भितर हेबा सह परिसीमा मध्य एक निर्दिष्ट गोष्ठी लोक बसवास करते। द्वितीय विश्वयुद्ध पूर्वर मान पछरू कौन होता जिते गुड़िक युद्ध होता से गुड़िक राष्ट्र सीमा भितर हेबा सह परिसीमा मध्य एक निर्दिष्ट गोष्ठी लोक मैंने बसवास करुले। आ कौन ना जनसंख्या वृद्धि फल से मैंने गोटे स्थान अन्य स्थान को बसति स्थापन करने को चाहूले। जनसंख्या वृद्धि जो करते गोटे स्थान अन्य स्थान को बसति स्थापन करते। आवश्यक हेले से मैंने एक अन्य राष्ट्र को मध्य आक्रमण करते। तेणु प्रत्येक राष्ट्र लोक मध्य परस्पर मध्य सांस्कृतिक समानता परिदृष्टि होता है। अब कौन सॉवरेनिटी बा सार्वभौमत्व कौन? सार्वभौमत्वटी कौन ना राष्ट्र निरंकुश एवं सर्वोच्च क्षमता सार्वभौमत्व कह जाए। ये सेंटेंस टी मन रखु। राष्ट्र निरंकुश एवं सर्वोच्च क्षमता को सार्वभौमत्व कह जाए। सार्वभौमत्व राष्ट्र अन्य सामाजिक संगठन ठार पृथक करें। यह राष्ट्र सर्वोच्च क्षमता। यहाँ कौन राष्ट्र सर्वोच्च क्षमता कौटा सार्वभौमत्वटा। सार्वभौमत्व सॉवरेनिटी लाटिन शब्द सुपरनास रु आसी। क्यों आसी? सुपरनास रु आसी लाटिन शब्द जार अर्थ होची सर्वोच्च क्षमता। षोडश शताब्दी रे जो बद किए ना जो बद गोटे दार्शनिक नाम। सार्वभौमत्व शब्द को प्रथम से व्यवहार करते। परवर्ती समय ग्रासियो, हॉब्स, लॉक, रूसो, हेगले, मैकियाभेली, ऑस्टिन एवं लास्क आदि चिंतानायक मैंने यह शब्द को व्यवहार करते। संख्या देखा किए कौ संख्या देती। संख्या किए ना ग्रासियस मतरे कौन ना जो सर्वोच्च राजनीतिक क्षमता अन्य क्या द्वारा नियंत्रित हुए ना। जो सर्वोच्च राजनीतिक क्षमता जहाँकि अन्य क्या द्वारा नियंत्रित हुए ना एवं यह अवज्ञा कर सार्वभौमत्व कह जाए। आ कौन ना बदंक मतरे नागरिक और प्रजा मान आईन नियंत्रित अनियंत्रित सर्वशक्तिमान क्षमता हो सार्वभौमत्व। बदंक मतरे किस ना नागरिक और प्रजा थिबा आईन अनियंत्रित सर्वशक्तिमान हूँ क्षमता हूँ सार्वभौमत्व। आईटा देखी नियंतु सब क्वेश्चन पढ़ले टाइम लगे सब पढ़ी नियंतु भल भाव में। नेक्स्ट आसूची सार्वभौमत्वर लक्षण कैरेक्टरिस्टिक्स ऑफ सॉवरेनिटी। कैरेक्टरिस्टिक्स ऑफ सॉवरेनिटी राष्ट्र विशेषत्व हो कौन सार्वभौमत्व। निम्नलिखित यह लक्षण गुटिक आम आलोचना करवा। प्रथम पॉइंट आसूँ निरंकुश। राष्ट्र सर्वश्रेष्ठ विशेषत्व कौन निरंकुश। से क्या डरबनी। एब्सोल्यूटनेस कौन सार्वभौमत्व होची निरंकुश जहाँ नियंत्रण कर राष्ट्र स्वाधीनता सार्वभौमत्व द्वारा परिप्रकाश होता है। यह सर्वोच्च और अखंड क्षमता सूचना देता है। स्वाधीनता निरंकुश परिप्रकाश होची सार्वभौमत्व। नेक्स्ट आसूची स्थायित्व।
ସ୍ଥାୟିତ୍ୱ କ'ଣ? ରାଷ୍ଟ୍ର ସ୍ଥାୟିତ୍ୱ ହେଲା ସାର୍ବଭୌମତ୍ୱକୁ ବୁଝାଏ। ଏହା ଚିରସ୍ଥାୟୀ ରାଷ୍ଟ୍ର ସରକାରଙ୍କ ଦ୍ୱାରା ପରିବର୍ତ୍ତିତ ଘଟେ, କିନ୍ତୁ ସାର୍ବଭୌମତ୍ୱ ପରିବର୍ତ୍ତନ ଘଟେ ନାହିଁ। ଏହା ରାଷ୍ଟ୍ରର ଆତ୍ମା ଅଟେ। ରାଷ୍ଟ୍ର ପରିସୀମା, ଜନସଂଖ୍ୟା ଏବଂ ସରକାର ପରିବର୍ତ୍ତନ ଘଟିଲେ ମଧ୍ୟ ସାର୍ବଭୌମତ୍ୱର କୌଣସି ପରିବର୍ତ୍ତନ ଘଟେ ନାହିଁ। ଶାସକ ମୃତ୍ୟୁ ଘଟେ, କିନ୍ତୁ ସାର୍ବଭୌମତ୍ୱ ବିନାଶ ହୁଏ ନାହିଁ। ଶାସକଙ୍କର ମୃତ୍ୟୁ ଘଟିଯିବ, କିନ୍ତୁ ସାର୍ବଭୌମତ୍ୱର ବିନାଶ ହେବ ନାହିଁ। ଏହା ହେଉଛି ରାଷ୍ଟ୍ରର ଏକ ସ୍ଥାୟିତ୍ୱ। ଚିରସ୍ଥାୟୀ ରାଷ୍ଟ୍ର ସରକାରଙ୍କ ପରିବର୍ତ୍ତନ ଘଟେ, କିନ୍ତୁ ସାର୍ବଭୌମତ୍ୱ ପରିବର୍ତ୍ତନ ଘଟେ ନାହିଁ। ନେକ୍ସଟ ଆସୁଛି ସର୍ବବ୍ୟାପୀ। ସର୍ବବ୍ୟାପୀର କ'ଣ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମନେ ରଖନ୍ତୁ। ସାର୍ବଭୌମତ୍ୱର ଅନ୍ୟ ଏକ ଲକ୍ଷ୍ୟ ହେଉଛି ଯେ ଏହା ସର୍ବବ୍ୟାପୀ ଅଟେ। ରାଷ୍ଟ୍ର ମଧ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ସଂଗଠନ ଓ ଅନୁଷ୍ଠାନ ସାର୍ବଭୌମତ୍ୱର ଅଧୀନସ୍ଥ ଅଟନ୍ତି। ଏହା ସେମାନଙ୍କୁ ନିଜ ନିୟନ୍ତ୍ରଣ ରଖିଥାଏ। ଏହା ଅନ୍ୟ ସର୍ବବ୍ୟାପୀ ଅଭିହିତ କରାଯାଏ। ନେକ୍ସଟ ପଏଣ୍ଟ ଆସୁଛି ଅଣହସ୍ତାନ୍ତରଣୀୟ। ଅଣହସ୍ତାନ୍ତରଣୀୟ ରାଷ୍ଟ୍ରଠାରୁ କୌଣସି ପରିସ୍ଥିତିରେ ମଧ୍ୟ ସାର୍ବଭୌମତ୍ୱକୁ ଅଲଗା କରାଯାଇପାରିବ ନାହିଁ। ଏହାକୁ କ୍ରୟ ବିକ୍ରୟ ମଧ୍ୟ କରାଯାଇପାରିବ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ ଏହାକୁ ଅନ୍ୟ କାହାକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଗାଣ୍ଡଙ୍କ ମତରେ ଯଦି ସାର୍ବଭୌମତ୍ୱ ବିଭାଜିତ ହୁଏ, ତେବେ ଏହା ଏକାଧିକ ରାଷ୍ଟ୍ର ସୃଷ୍ଟି ହେବ। ନେକ୍ସଟ ପଏଣ୍ଟ ଆସୁଛି ଅବିଭାଜ୍ୟ। ଅବିଭାଜ୍ୟ ସାର୍ବଭୌମତ୍ୱକୁ ବିଭାଜନ କରାଯାଇପାରିବ ନାହିଁ। ଏହା ଅବିଭାଜ୍ୟ। ସାର୍ବଭୌମତ୍ୱର ବିଭାଜନ ଏହାର ବିଲୟର କାରଣ ଅଟେ। ଗାଟେଲଙ୍କ ମତରେ ଯଦି ସାର୍ବଭୌମତ୍ୱ ବିଭାଜିତ ହୁଏ, ତେବେ ଏହା ଏକାଧିକ ରାଷ୍ଟ୍ର ସୃଷ୍ଟି ହେବ। ନେକ୍ସଟ ପଏଣ୍ଟ ଆସୁଛି ଅକ୍ଷୁଣ୍ଣତା। ଅକ୍ଷୁଣ୍ଣତା ସାର୍ବଭୌମତ୍ୱ ଅକ୍ଷୁଣ୍ଣ ଅଟେ। ଅନେକ ଦିନ ଧରି ଏହାକୁ ବ୍ୟବହାର କଲେ ମଧ୍ୟ ଏହାର ଲୋପ ପାଇନଥାଏ। ଏହା ସର୍ବଦା ମୌଳିକତାକୁ ବଜାୟ ରଖେ। ଏହା ହେଉଛି ରାଷ୍ଟ୍ରର ଆତ୍ମସଦୃଶ। ଆଉ କ'ଣ ନା ଏକଚାଟିଆ। ରାଷ୍ଟ୍ର ସାର୍ବଭୌମତ୍ୱକୁ ଏକଚାଟିଆ ଭାବେ ବ୍ୟବହାର କରାଯାଏ। ଅନ୍ୟ କୌଣସି ସଂଗଠନ ବା ଅନୁଷ୍ଠାନ ସାର୍ବଭୌମତ୍ୱର ଅଧିକାର ହୋଇପାରିବ ନାହିଁ। ରାଷ୍ଟ୍ରର ଏହା ଏକାନ୍ତ ଶ୍ରେଷ୍ଠ ଗୁଣ। ନେକ୍ସଟ ଏସବୁ ପଢ଼ି ନିଅନ୍ତୁ, କାହିଁକିନା ଏସବୁ ପଢ଼ିଲେ ସମୟ ଲାଗିବ। ମୁଁ ପଏଣ୍ଟ ଡିସ୍କସ୍ କରିଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ ମଧ୍ୟ ଅଛି, ତାକୁ ମଧ୍ୟ ଡିସ୍କସ୍ କରିବାର ଅଛି। ଏସବୁ ପଢ଼ି ନିଅନ୍ତୁ। ନେକ୍ସଟ କ'ଣ ଆସୁଛି? ନେକ୍ସଟ ପଏଣ୍ଟଟି ହେଉଛି ଯେ ଜାତି ରାଷ୍ଟ୍ର ବ୍ୟବସ୍ଥାକୁ କେଉଁ ଉପାଦାନ ଗୁଡ଼ିକ ଦୁର୍ବଳ କରିବାକୁ ଲାଗିଲା। ଜାତି ରାଷ୍ଟ୍ର ବ୍ୟବସ୍ଥାକୁ କେଉଁ ଉପାଦାନ ଗୁଡ଼ିକ ଦୁର୍ବଳ କରିବାକୁ ଲାଗିଲା, ସେଗୁଡ଼ିକ ଆମେ ଟିକେ ମୁଁ ବ୍ରିଫଲି ଡିସ୍କସ୍ କରିଦେଉଛି। ପ୍ରଥମ କ'ଣ ନା ବର୍ଦ୍ଧିତ ଆନ୍ତଃନିର୍ଭରଶୀଳତା, ଇନକ୍ରିଜ୍ ଇଣ୍ଟରଡିପେଣ୍ଡେନ୍ସ। ବର୍ଦ୍ଧିତ ଆତ୍ମନିର୍ଭରଶୀଳତା। ଜନସଂଖ୍ୟା ରାଷ୍ଟ୍ରର ଉତ୍ଥାନ ରାଷ୍ଟ୍ରର କାର୍ଯ୍ୟ ପରିସରକୁ ଅନେକ ମାତ୍ରାରେ ବୃଦ୍ଧି କରିଛି। ଜନମଙ୍ଗଳ ରାଷ୍ଟ୍ର କ'ଣ ନା ଉତ୍ଥାନ ରାଷ୍ଟ୍ର କାର୍ଯ୍ୟ ପରିସରକୁ ଅନେକ ମାତ୍ରାରେ ବୃଦ୍ଧି କରିଛି। ଏହା ଲୋକଙ୍କୁ ବିଭିନ୍ନ ପ୍ରକାର ସେବା ପ୍ରଦାନ କରିବାରେ ମଗ୍ନ। ବୈଜ୍ଞାନିକ ବୈଷୟିକ ଶିଳ୍ପ କ୍ଷେତ୍ରରେ ଏକ ଯନ୍ତ୍ରପାତି ପ୍ରୟୋଗ ଦ୍ୱାରା ଗୁଣ ଉତ୍ପାଦ ମାସ୍ ପ୍ରଡକ୍ସନ ଯୁଗର ଆରମ୍ଭ ହୋଇଛି। ନେକ୍ସଟ ପଏଣ୍ଟ ଆସୁଛି ଜାତୀୟତାବାଦ ସାର୍ବଜନୀନବାଦ। ଜାତୀୟତାବାଦ ସାର୍ବଜନୀନବାଦ ନ୍ୟାସନାଲିଷ୍ଟିକ ୟୁନିଭର୍ସାଲିଜିମ୍। ଆଧୁନିକ ବୃଦ୍ଧିପ୍ରାପ୍ତ ଆନ୍ତଃନିର୍ଭରଶୀଳତା ଯୁଗ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ନିଜ ଉପଜାତୀୟବାଦ ଚିନ୍ତାଧାରାକୁ ତ୍ୟାଗ କରିବା ବାଧ୍ୟତାମୂଳକ ହୋଇଛି। ବାସ୍ତବରେ ବର୍ତ୍ତମାନ ଆନ୍ତର୍ଜାତୀୟବାଦ ଯୁଗରେ ରାଷ୍ଟ୍ରମାନେ ନିଜର ଜାତୀୟ ସ୍ୱାର୍ଥକୁ ପୂରଣ ନିମନ୍ତେ ଆନ୍ତର୍ଜାତୀୟବାଦକୁ ବିରୋଧ ନ କରି ଏହା ମାଧ୍ୟମରେ ନିଜ ସ୍ୱାର୍ଥକୁ ପୂରଣ କରିବାରେ ଲାଗିଛନ୍ତି। ନେକ୍ସଟ ପଏଣ୍ଟ ଆସୁଛି ଆଞ୍ଚଳିକ ଏକୀକରଣ। ଆଞ୍ଚଳିକ ଏକୀକରଣ ଅଧୁନା ବିଶ୍ୱ ଆଞ୍ଚଳିକ ସଂଗଠନ ଯଥା SAARC, ASEAN, ଏସିଆନ୍, EU, MAM, G77, G8 ଆଦି ସଂଗଠନ ପ୍ରତିଷ୍ଠା ଲାଭ କରିଛି। ଏହା ସଂଗଠନ ଗୁଡ଼ିକରେ ନୀତି ନିୟମକୁ ସଦସ୍ୟମାନେ ସମର୍ଥନ କରିଥାନ୍ତି, ଅର୍ଥାତ୍ ସଂଗଠନ ଗୁଡ଼ିକର ସଦସ୍ୟମାନେ ନିଜ ସ୍ୱାର୍ଥ ସମ୍ବଳିତ ନୀତି ସାମିଲ ମଧ୍ୟ କରାଇଥାନ୍ତି। ନେକ୍ସଟ ପଏଣ୍ଟ କ'ଣ ଆସୁଛି? ଆଣବିକ ଯୁଗ ଓ ଏହାର ପ୍ରଭାବ। ଆଣବିକ ଯୁଗର ଉତ୍ଥାନ ଅର୍ଥାତ୍ ଆଣବିକ ବା ଅଣୁ ଅସ୍ତ୍ର ବିସ୍ତାର ଜାତି ରାଷ୍ଟ୍ର ଏକ ଦୃଢ଼ ଆହ୍ୱାନ ସୃଷ୍ଟି କରିଛି। ବର୍ତ୍ତମାନ ଏହା ରାଷ୍ଟ୍ର ନିଜର ନାଗରିକମାନଙ୍କୁ ଅଣୁରାଷ୍ଟ୍ର ଆକ୍ରମଣ ସୁରକ୍ଷା ପ୍ରଦାନ କରିବା ସମ୍ଭବ ନୁହେଁ। ଅସ୍ତ୍ରଶସ୍ତ୍ର ନଥିବା ରାଷ୍ଟ୍ରଗୁଡ଼ିକ ଆଣବିକ ଯୁଦ୍ଧ ଯୁଗରେ ନିଜକୁ ନିଃସହାୟ ମନେ କରନ୍ତି। ଅଣୁରାଷ୍ଟ୍ରଗୁଡ଼ିକ ମଧ୍ୟରେ ମାତ୍ରାଧିକ କ୍ଷୟ ଦକ୍ଷତା ଓଭରକିଲ୍ କ୍ୟାପିଟାଲ ଦ୍ୱାରା ଅଣୁରାଷ୍ଟ୍ରକୁ କ୍ଷତି ପହଞ୍ଚାଇଥାନ୍ତି। ନେକ୍ସଟ ପଏଣ୍ଟ ଆସୁଛି କ'ଣ? ଜାତୀୟ କ୍ଷମତାର ଅଙ୍କୁଶ। ଜାତୀୟ କ୍ଷମତାର ଅଙ୍କୁଶ ଲିମିଟେଡ୍ ଅନ୍
ନ୍ୟାସନାଲ୍ ପାୱାର। ବର୍ଦ୍ଧିତ ବିଶ୍ୱ ଜନମତ ଆନ୍ତର୍ଜାତୀୟ ଆଇନର ଲିପିବଦ୍ଧତା ଏବଂ ବଦ୍ଧତା ଭୂମିକା ଅଣୁଅସ୍ତ୍ର ନିରୋଧ ଓ ନିରସ୍ତ୍ରୀକରଣ ଚିନ୍ତାଧାରାକୁ ମଜବୁତ କରିବାକୁ ଲାଗିଛି। ଏହାଦ୍ୱାରା ଜାତୀୟ କ୍ଷମତାର ଅଙ୍କୁଶ ଲଗାଯାଇ ପାରିଛି। ନେକ୍ସଟ ପଏଣ୍ଟ ଆସୁଛି ଜାତି ରାଷ୍ଟ୍ର ସାର୍ବଭୌମତ୍ୱ କ୍ଷମତା ଚିନ୍ତାଧାରା କ୍ଷୟ। ଅନ୍ତର୍ଜାତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଲା ଛୋଟ ହେଉ କିମ୍ବା ବଡ଼ ହେଉ ସମସ୍ତ ସାର୍ବଭୌମ ରାଷ୍ଟ୍ର ସମାନ ଭିତ୍ତିରେ ସମ୍ପର୍କ ପ୍ରତିଷ୍ଠା କରିବା, କିନ୍ତୁ ଏହା ବାସ୍ତବରେ ଏକ ଅନୁଭୂତ ନ ହୋଇ କେବଳ ତତ୍ତ୍ୱ ସୀମିତ ହୋଇ ରହିଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ଆଧୁନିକ ଯୁଗରେ ଜାତି ରାଷ୍ଟ୍ର ବ୍ୟବସ୍ଥାର ପରିବର୍ତ୍ତିତ ଧାରା ବିଷୟରେ ବିଶ୍ଳେଷଣ କର। ଆଧୁନିକ ଯୁଗର ଜାତି ରାଷ୍ଟ୍ର ବ୍ୟବସ୍ଥାର ପରିବର୍ତ୍ତିତ ବିଷୟ ବିଶ୍ଳେଷଣ କର। ଆନାଲିସିସ୍ ଦ ଚେଞ୍ଜିଂ ନେଚର ଅଫ୍ ନେସନ୍ ଷ୍ଟେଟ୍ ସିଷ୍ଟମ୍ ଇନ୍ ପ୍ରେଜେଣ୍ଟ କଣ୍ଟେକ୍ସଟ। ଆଧୁନିକ ଯୁଗରେ ଜାତି ରାଷ୍ଟ୍ର ବ୍ୟବସ୍ଥାର ପରିବର୍ତ୍ତିତ ଧାରା। ଜାତି ରାଷ୍ଟ୍ର ବ୍ୟବସ୍ଥାରେ ଅନେକ ବୃହତ ପରିବର୍ତ୍ତିତ ଘଟିଛି। ଉଚ୍ଚ ବୈଷୟିକ ଜ୍ଞାନକୌଶଳ, ଯୋଗାଯୋଗ, ଶିଳ୍ପ, ଅଣୁଅସ୍ତ୍ର ସାମଗ୍ରିକ ଯୁଦ୍ଧ, ବର୍ଦ୍ଧିତ ନିର୍ଭରଶୀଳତା ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ଥାନ ରାଷ୍ଟ୍ର ସାର୍ବଭୌମତ୍ୱ ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଛି। ରାଷ୍ଟ୍ର ତା'ର ପ୍ରାଥମିକ ଓ ପ୍ରମୁଖ କାର୍ଯ୍ୟ ଯଥା ଜନସାଧାରଣଙ୍କ ସୁରକ୍ଷା କରିବା ଅଧୁନା ଅକ୍ଷମ ହେବା। ଆଉ କ'ଣ ନା ଅଣୁଯୁଗରେ ରାଷ୍ଟ୍ରର ମୁଖ୍ୟ ଉପାଦାନ ସାର୍ବଭୌମତ୍ୱ ପଛରେ ଠିଆ ହୋଇଛି ଅନେକ ପ୍ରଶ୍ନ। ଏହା ତା'ର ହେଉଛି କ'ଣ ଇଣ୍ଟ୍ରୋଡକ୍ସନଟା। ତାପରେ ତା ପଏଣ୍ଟ ଡିସ୍କସ୍ କରିବା। ଆର୍ଥିକ ସମ୍ପର୍କ କ୍ଷେତ୍ରରେ ରାଷ୍ଟ୍ରର ଭୂମିକା ହ୍ରାସ। ଲେସ୍ ରୋଲ୍ ଅଫ୍ ଦ ଷ୍ଟେଟ୍ ଇକୋନୋମି ରିଲେସନ୍ସ। ନା ଉଦାରୀକରଣ ଓ ଘରୋଇକରଣ ପ୍ରକ୍ରିୟା ରାଷ୍ଟ୍ରର ଆର୍ଥିକ କ୍ଷମତାକୁ ସୀମିତ କରିଦେଇଛି। ସରକାରୀ କ୍ଷେତ୍ର ଜନସାଧାରଣଙ୍କୁ ଦ୍ରବ୍ୟ ଓ ସେବା ପ୍ରଦାନରେ ସକ୍ଷମ ନ ହେବାରୁ ଜନସାଧାରଣ ରାଷ୍ଟ୍ରର ଅର୍ଥନୈତିକ କାର୍ଯ୍ୟ ଉପରେ ମାତ୍ରାଧିକ ଭରସା ରହୁନାହିଁ। ଆଉ କ'ଣ ଅନ୍ୟ ଅର୍ଥରେ କହିବାକୁ ଗଲେ ଯୌତିକରଣ ଦ୍ୱାରା ରାଷ୍ଟ୍ରର ଅର୍ଥନୈତିକ କ୍ଷମତା ଉପରେ ଅଙ୍କୁଶ ଲାଗିଛି ବା ହ୍ରାସ ପାଇଛି। ନେକ୍ସଟ ପଏଣ୍ଟ ଆସୁଛି ଆଞ୍ଚଳିକ ସଂଗଠନ। ରିଜିଓନାଲ ଅର୍ଗାନାଇଜେସନ ବା ଆଞ୍ଚଳିକ ସଂଗଠନ। ମୁକ୍ତ ବାଣିଜ୍ୟ ବଜାର ପ୍ରତିଯୋଗିତା, ବହୁରାଷ୍ଟ୍ରୀୟ କମ୍ପାନୀ, ଅନ୍ତର୍ଜାତୀୟ ଅର୍ଥନୈତିକ ସଂଗଠନ। ଆଉ କ'ଣ ନା ବ୍ୟବସାୟ ମେଣ୍ଟ ଯେପରିକି ୟୁରୋପୀୟ ସଂଘ EU, ଉତ୍ତମ ଆମେରିକା ମୁକ୍ତ ବାଣିଜ୍ୟ ଚୁକ୍ତି NAFTA, ଏସିଆ ଫାସିଷ୍ଟିକ ଅର୍ଥନୈତିକ ସହଯୋଗ। ଏହା ହେଉଛି କ'ଣ ଆଞ୍ଚଳିକ ସଂଗଠନ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନିଷ୍ପତ୍ତି ଗ୍ରହଣର ସୀମାବଦ୍ଧତା। ଲିମିଟେସନ୍ ଇନ୍ ଡିସିସନ୍ ମେକିଂ। ଜାଗତିକରଣ ଯୋଗୁଁ ଆନ୍ତର୍ଜାତୀୟ ନିର୍ଭରଶୀଳତା ବୃଦ୍ଧି ପାଇବାରୁ ରାଷ୍ଟ୍ରୀୟ ବାହ୍ୟ କ୍ଷେତ୍ରରେ ସାର୍ବଭୌମତ୍ୱ ସୀମାବଦ୍ଧ ହେବାକୁ ଲାଗୁଛି। ଆଧୁନା ସମସ୍ତ ରାଷ୍ଟ୍ର ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା, ଅର୍ଥ ଅନୁଷ୍ଠାନ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି, ବାଣିଜ୍ୟ କେନ୍ଦ୍ରମାନଙ୍କରେ ନିୟମିତ କାର୍ଯ୍ୟ କରାଯାଉଛି। ଆଉ କ'ଣ ନା ବିଶ୍ୱ ଜନ ଆନ୍ଦୋଳନ ଗ୍ଲୋବାଲ ପିପୁଲ ମୁଭମେଣ୍ଟ। କ'ଣ ଯାହା ଜଗତୀକରଣ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ଜନସାଧାରଣ ମଧ୍ୟ ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଏକତା ଭାବରେ ଆଦାନ ପ୍ରଦାନ ସମ୍ଭବ ହୋଇପାରିଛି। ବୈଷୟିକ ଓ ସୂଚନା କ୍ଷେତ୍ରରେ ଆଶାତୀତ ବିକାଶ ଏବଂ ଯୋଗାଯୋଗ ଓ ଗମନାଗମନର ଉନ୍ନତିକରଣ ଦ୍ୱାରା ବିଶ୍ୱ ଏକ ଗ୍ରାମରେ ସମୁଦାୟ ପରିଣତ ହେବାର ଲାଗିଛି। ନେକ୍ସଟ ପଏଣ୍ଟ ଆସୁଛି ସାମରିକ କ୍ଷମତାର ଗୁରୁତ୍ୱ ହ୍ରାସ। ସାମରିକ କ୍ଷମତାର ଗୁରୁତ୍ୱ ହ୍ରାସ। ଲେସ୍ ଇମ୍ପୋର୍ଟାନ୍ସ ଅଫ୍ ମିଲିଟାରୀ ପାୱାର। ରାଷ୍ଟ୍ର ନିମନ୍ତେ ସାମରିକ କ୍ଷମତା ଏକାନ୍ତ ଆବଶ୍ୟକ। କ୍ଷମତା ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଜଗତୀକରଣ ଦ୍ୱାରା ରାଷ୍ଟ୍ରର ଧ୍ୟାନ ଅଧିକ ମାତ୍ରାରେ ଅର୍ଥନୈତିକ ଲକ୍ଷ୍ୟ ଉପରେ ରହିଥିବାରୁ କ୍ଷମତା ଗୁରୁତ୍ୱ ହ୍ରାସ ପାଇଥାଏ। ଆଣବିକ ଶକ୍ତିର ବହୁଳ ପ୍ରସାର ଦ୍ୱାରା ରାଷ୍ଟ୍ରମାନେ ଶାନ୍ତିପୂର୍ଣ୍ଣ ଅବସ୍ଥାନ ଉପରେ ଗୁରୁତ୍ୱ ଦେଇଥିବାରୁ ସାମରିକ କ୍ଷମତାର ଆଉ ପୂରାପୂରି ଗୁରୁତ୍ୱ ନାହିଁ। ନେକ୍ସଟ ପଏଣ୍ଟ ଆସୁଛି ରାଷ୍ଟ୍ରମାନଙ୍କ ଚୁକ୍ତି ପ୍ରତି ଆନୁଗତ୍ୟତା। ଟ୍ରେଟି ଅବ୍ଲିଗେସନ୍ ଅଫ୍ ଇଚ୍ ଷ୍ଟେଟ୍। ରାଷ୍ଟ୍ରମାନଙ୍କର କ୍ଷମତା ଉପରେ ଆନ୍ତର୍ଜାତୀୟ ଚୁକ୍ତିଗୁଡ଼ିକ ନିୟମ ଏକ ପ୍ରତିବନ୍ଧକ ସୃଷ୍ଟି କରିବା କ୍ଷମତା ହ୍ରାସ କରିବାରେ ସହାୟକ ହୋଇଛି। ଅଧୁନା ସମସ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ଚୁକ୍ତିଗୁଡ଼ିକ ନୀତିନିୟମ ମାନିବାକୁ ବାଧ୍ୟ ଅଟନ୍ତି। ଆଣବିକ ଅସ୍ତ୍ର ନିରୋଧ, ଆତଙ୍କବାଦ, ପରିବେଶ ସମସ୍ୟା, ମାନବିକ ଅଧିକାର ସୁରକ୍ଷା ଆଦି ନିମନ୍ତେ କରାଯାଉଥିବାରୁ ଚୁକ୍ତିଗୁଡ଼ିକର ନୀତି ନିୟମ ମାନିବା କେବଳ ରାଷ୍ଟ୍ରମାନଙ୍କର ହିତ ସାଧନ କରେ ନାହିଁ, ବରଂ ଏହା ସମଗ୍ର ବିଶ୍ୱ ମଙ୍ଗଳ ମଧ୍ୟ ସାଧନ ହୋଇଥାଏ। ଏହା ଥିଲା ଆପଣଙ୍କର କୋର୍ ପେପର 10ର 2ଟି ଲଙ୍ଗ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।